ନିଜ ବଡ଼ ଭାଇକୁ ପିଟି ପିଟି ହତ୍ୟା କଲା ମଝିଆ ଭାଇ। ବୁଗୁଡ଼ା ଥାନା ଅନ୍ତର୍ଗତ ବେତର ସିଂହ ଗ୍ରାମରେ ଏଭଳି ଅଘଟଣ ଘଟିଛି। ନୂଆ ସାହି ଛକ ନିକଟରେ ଆକ୍ରମଣ କରିବାରୁ ବୁଲୁ ନିଜ ଜୀବନକୁ ବଞ୍ଚାଇବା ଦୌଡ଼ରେ ଲାଗିଥିଲା। ପରେ ବୁଗୁଡ଼ା ପୋଲିସ ଖବର ପାଇ ବୁଲୁକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରୁଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମଝିଆ ଭାଇକୁ ଅଟକ ରଖି ପୋଲିସ ତଦନ୍ତ କରୁଛି।